ଆପଣ ଦେଖୁଛନ୍ତି ଆମ ଟିଭି। କରୋନା କଟକଣା ପାଇଁ ମହାଦେବ ମନ୍ଦିର ଜରସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋର ବ୍ଲକର କନିମୂଳ ପଞ୍ଚାୟତରେ ଥିବା ବହୁ ପୁରାତନ ଯୁଗର ସିଦ୍ଧ ବାନାମ୍ପର ମହାଦେବ ମନ୍ଦିର ମହାନଦୀ କୂଳରେ ସବୁଜ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ସୌଭାଗ୍ୟ ମନ୍ଦିର। କିମ୍ବଦନ୍ତୀ କହେ ପୁରାତନ କାଳରୁ ଜଙ୍ଗଲ ଥିବାରୁ ବାଘ ଭଳି ନୃଶଂସ ଜନ୍ତୁ ମହାଦେବଙ୍କ ପ୍ରସାଦ ପାଇବାକୁ ଆସନ୍ତି। ପୁରାତନ ଯୁଗରେ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ଯାହା ଏବେ ଦେଖିବାକୁ ମିଳୁନାହିଁ। ଶ୍ରାବଣ ମାସରେ କାଉଡ଼ିଆମାନେ ଜଳଭାର ନେଇ ପାତାଳପୁଟା ସିଦ୍ଧ ବାନାବର ମହାଦେବ ମନ୍ଦିରକୁ ଆସନ୍ତି। ମହାଦେବ ପାତାଳପୁଟା ହୋଇଥିବାରୁ ପ୍ରତ୍ୟକ୍ଷ ମହିମା ତାଙ୍କର। ଏହି ମନ୍ଦିରକୁ ଦର୍ଶନ ପାଇଁ ଅନେକ ଲୋକଙ୍କର ସୁଅ ଛୁଟିଥାଏ। କରୋନା ମହାମାରୀ ସମୟରେ ବର୍ତ୍ତମାନ ବିବାହ ବ୍ରତ ପୂଜାପାଠ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାର ଦେଖିବାକୁ ମିଳିଛି। ଆଜି କର୍କଟ ସଂକ୍ରାନ୍ତି, ଭକ୍ତଶୂନ୍ୟ ହୋଇପଡ଼ିଛି ପାତାଳପୁଟା ସିଦ୍ଧ ବାନାବର ମହାଦେବ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।